ତମେ ଜାଣିନ ସେଠି ଭୂତ ପ୍ରେତ ମାନେ ଦର୍ଶନ କରିବାକୁ ଆସନ୍ତି କାଳିଆ ସାଆନ୍ତକୁ, କାହିଁକି ନା ତାଠୁ ଦର୍ଶନ କଲେ ସେମାନେ ମୁକ୍ତି ପାଇବେ। ଆଉ ସେଇଥିରୁ ବୋଧେ ଗୋଟେ କିଏ ପଶିଯାଇଛି ତମ ସ୍ୱାମୀଙ୍କ ଦେହରେ, ସେଥିପାଇଁ ସେ ପୂଜା ପଣ୍ଡା ପିଲା ରୂପେ ବୋଧେ କାଳିଆ ସାଆନ୍ତ ଆସି ତା ଛଡ଼ା ତୁଳସୀ ଦେବାରୁ ସିଏ ମୁକ୍ତି ପାଇଛି। ଆଉ ତମେ ବି ଧନ୍ୟ ଯେ ମହାପ୍ରଭୁଙ୍କୁ ଛଡ଼ା ତୁଳସୀ ପାଇ ପୁଣ୍ୟ ଅର୍ଜନ କଲ। ଏବେ